ଶୁଣୁ ତୁ କ'ଣ ଆଜି ଏତେ ଶୀଘ୍ର ପଳେଇ ଆଇଲୁ ଟ୍ୟୁସନରୁ? ମୁଁ ଗୋଟେ କଥା ବୁଝିପାରୁନି, ଦିଦି ମତେ କ'ଣ ଏମିତିଆ କହିଲେ? କୋଉ କଥା ବୁଝିପାଇଲୁନୁ କି? ତୁ ଆସିଛୁ ଦୌଡ଼ିକି? ଆରେ ମତେ ବୁଝେଇଲୁ ପରମ ମିତ୍ର ମାନେ କ'ଣ? ପରମ ମିତ୍ର ମାନେ ପୁରା ଘନିଷ୍ଠ ବନ୍ଧୁ। ତୋର ସୋନମର ଯେମିତି ଅନ୍ୟ ସାଙ୍ଗମାନେ ତୋର ସ୍କୁଲରେ ଯେମିତି, ସେଇଟା ହେଲା ପରମ ମିତ୍ର। ତୋ ବିପଦରେ ସିଏ, ତାଙ୍କ ବିପଦରେ ତୁ, ଏଇଟା ହେଲା ପରମ ମିତ୍ର। ବୁଝିପାଇଲୁ? ବୁଝିଲି ସିନା ମା, କିନ୍ତୁ ସଂଖ୍ୟା ଭିତରେ ଯୋଉ ପରମ ମିତ୍ର ହେଟା ବୁଝିପାରିଲିନି। ଶୁଣୁ, ସଂଖ୍ୟା ଭିତରେ ପରମ ମିତ୍ର ଏଇଟା କେବଳ ବୈଦିକ ଗଣିତରେ ଅଛି ହେଲା। 10ର କୋଉ ସଂଖ୍ୟା ଦିଟାକୁ ମିଶେଇ ଦେଲେ 10 ହେବ। ମନେକର 9 ମିଶାଣ 1 ସମାନ 10, 8 ମିଶାଣ 2 ସମାନ 10, 7 ମିଶାଣ 3 ସମାନ 10। ଏମିତି କୋଉ ସଂଖ୍ୟା ଦିଟାକୁ ମିଶେଇଲେ 10 ହବ, ସିଏ ତାର ହଉଛି ପରମ ମିତ୍ର। ଏଇ ପାଠଟା କେବଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢା ହୁଏ, ବୈଦିକ ଗଣିତରେ। ଏବେ ବୁଝିପାରିଲୁ? ଏବେ ଆଉ ଦିଦିକି ଖରାପ ଭାବୁନୁ ହେଲା।